ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଫେବୃଆରୀ ମାସଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମାସରେ ହିଁ ମହାଦେବଙ୍କ ସବୁଠାରୁ ବଡ଼ ପର୍ବ ମହାଶିବରାତ୍ରି ପଡ଼ୁଛି। ତେବେ ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କ ଭାଗ୍ୟ କେମିତି ରହିବ, ଚାଲନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସଟି କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରଦାନ କରିବ। ଆପଣଙ୍କ ଆଶା ଅଧିପତି ଶନିଦେବ ସ୍ୱରାଶିରେ ବିରାଜମାନ ଥିବାରୁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଖବର ମିଳିପାରେ। ବ୍ୟବସାୟୀମାନେ ନୂଆ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଜରୁରୀ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ମାସର ପ୍ରଥମାର୍ଦ୍ଧରେ ଖର୍ଚ୍ଚ ବଢ଼ିପାରେ। ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ ମାସର ଶେଷ ଆଡ଼କୁ ଆୟର ନୂଆ ମାର୍ଗ ଖୋଲିବ। ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ନିଶ୍ଚୟ ଦେବ। ଏଥର ମହାଶିବରାତ୍ରି କୁମ୍ଭ ରାଶି ପାଇଁ ବହୁତ ଶୁଭ ସଂକେତ ନେଇ ଆସୁଛି। ମହାଦେବଙ୍କ ଅପାର କୃପା ଆପଣଙ୍କ ଉପରେ ବର୍ଷିବ। ଶିବରାତ୍ରି ଦିନ ମହାଦେବଙ୍କୁ ଜଳାଭିଷେକ କରନ୍ତୁ ଏବଂ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶିବଙ୍କ କୃପାରୁ ଆପଣଙ୍କର ଅଟକି ରହିଥିବା କାମ ପୂରଣ ହେବ ଏବଂ ମାନସିକ ଶାନ୍ତି ମିଳିବ। ବିଶେଷ କରି ଶନିଙ୍କ ସାଢ଼େ ସାତିର ପ୍ରଭାବ କମ୍ କରିବା ପାଇଁ ମହାଶିବରାତ୍ରି ଏକ ବଡ଼ ସୁଯୋଗ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିଲେ ପାରିବାରିକ ଜୀବନ ସୁଖମୟ ରହିବ। ପିଲାମାନଙ୍କ ପକ୍ଷରୁ କିଛି ଖୁସି ଖବର ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ବିଶେଷ କରି ପେଟଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ତେବେ ବନ୍ଧୁଗଣ, ମୋଟାମୋଟି ଭାବେ ଦେଖିବାକୁ ଗଲେ ଫେବୃଆରୀ ମାସଟି କୁମ୍ଭ ରାଶି ପାଇଁ ଭକ୍ତି ଓ ପ୍ରଗତିର ମାସ। ଭଗବାନ ଭୋଳାନାଥ ଆପଣଙ୍କ ସବୁ ଦୁଃଖ ହରଣ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।